ବନ୍ଧୁଗଣ, ଆଜି ଆମେ କଥା ହେବା ନାରୀମାନଙ୍କର କୁଣ୍ଡଳୀରେ ଥିବା ଏକ ଶୁଭ ଯୋଗ ବିଷୟରେ। ଏହି ଯୋଗଟି ଯେଉଁ ନାରୀର ଜନ୍ମ କୁଣ୍ଡଳୀରେ ଥାଏ, ସେ ସୌଭାଗ୍ୟବତୀ ନାରୀ ରୂପେ ପରିଗଣିତ ହୋଇଥାଏ। ସେ ଯୋଗଟିର ନାମ କ'ଣ ନା ପତିବ୍ରତା ଯୋଗ ବା ସୌଭାଗ୍ୟବତୀ ଯୋଗ। ଆମେ କେମିତି ଜାଣିବା ଯେ ପତିବ୍ରତା ଯୋଗ କେଉଁ ନାରୀର ଅଛି? ଯେଉଁ ମହିଳାମାନଙ୍କର ଜନ୍ମକୁଣ୍ଡଳୀ ବା ରାଶିଚକ୍ରର ଲଗ୍ନରେ, ଅର୍ଥାତ୍ ଜନ୍ମକୁଣ୍ଡଳୀର ପ୍ରଥମ ଗୃହ ଯାହାକୁ ଆମେ ଲଗ୍ନ କହିଥାଉ, ସେହି ଲଗ୍ନରେ କିମ୍ବା ଲଗ୍ନଠୁ ତୃତୀୟରେ, ସପ୍ତମରେ, ନବମରେ, ଏହି ସ୍ଥାନମାନଙ୍କରେ ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର ଥିଲେ ସେହି ନାରୀର ପତିବ୍ରତା ଯୋଗ ଅଛି ବୋଲି ଜାଣିବା। ପତିବ୍ରତା ଯୋଗ ଥିଲେ ସେ ନାରୀ ସୌଭାଗିନୀ, ଦେବତା ଉପାସକ, ସ୍ୱାମୀ ସେବାରସ, ବୁଦ୍ଧିମତୀ, ଧନବତୀ ହୋଇଥାଏ। ସ୍ୱାମୀ ଥାଇ ଆଗ ମୃତ୍ୟୁ ଲଭେ। ଆଶା କରୁଛି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଫଳରେ ଏମିତି ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ।